ଆଉ 7 ଦିନ ବସିବ 7 ଦିନ। ହଁ। ହାଇ ସାଙ୍ଗମାନେ, ମୁଁ ଆପଣଙ୍କର ସେ ଗାଉଁଲି ଟୁକା ଦିଲ୍ଲୀ ଭାଇ। ତ ଆଜି ମୁଁ ଆସିଛି ଜଡ଼େଶ୍ୱର ବଡ଼ ବଜାର ପୁଲ ତଳକୁ। ତ ସେଇଠି ମହାପ୍ରଭୁ ଜଗନ୍ନାଥଙ୍କର 32 ବେଶ ରୂପ ମେଳା ଅନୁଷ୍ଠିତ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି ସେ ମହାପ୍ରଭୁ ଜଗନ୍ନାଥଙ୍କର 32 ବେଶ ରୂପ। ଚାଲନ୍ତୁ ଯିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଫାଇନାଲି ସେଇ ମହାପ୍ରଭୁ ଜଗନ୍ନାଥଙ୍କ 32 ବେଶ ପାଖରେ ପହଞ୍ଚି ଯାଇଛି। ତ ଆସନ୍ତୁ, ସେଠାରେ ମୁଁ ଆପଣମାନଙ୍କୁ ଦେଖେଇବି ସେ ଜଗନ୍ନାଥଙ୍କର କେତେ ପ୍ରକାର ବେଶ ଅଛି, ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ, ଏଇଟା ଦେଖନ୍ତୁ ଜଗନ୍ନାଥଙ୍କର ଚନ୍ଦନ ବେଶ। ପୁଣି ଏଇଟା ଦେଖନ୍ତୁ ଜଗନ୍ନାଥଙ୍କର ଶ୍ରାଦ୍ଧ ବେଶ। ଏମିତି ସବୁ ଜଗନ୍ନାଥଙ୍କର 32 ବେଶର ନାଁ ଲେଖାଯାଇଛି ଏଇଠି ଜଗନ୍ନାଥଙ୍କର ତଳେ, ଯାହାକି ଲୋକମାନେ ସହଜରେ ଜାଣିପାରିବେ ଜଗନ୍ନାଥଙ୍କର କୋଉଟା କୋଉ ବେଶ। ଏଇଟା ଦେଖନ୍ତୁ, ଏଇଟା ସନ୍ଧ୍ୟା ବେଶ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋର ଜଣେ ସାଙ୍ଗକୁ ଦେଖା ପାଇଗଲି ଫାଇନାଲି। ତ ଆସନ୍ତୁ ଦେଖିବା। ତ ସାଙ୍ଗମାନେ, ଇଏ ମୋ କ୍ୟାମେରା ସାମ୍ନାକୁ ଆସିବା ପାଇଁ ମନା କରିଦେଲେ। ତ ଠିକ୍ ଅଛି, ମୁଁ ଦେଖିବି ଆହୁରି ଆଗକୁ କ'ଣ ସବୁ ଜଗନ୍ନାଥଙ୍କର ବେଶ ଅଛି ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ ଗଜାନନ ବେଶ ଜଗନ୍ନାଥଙ୍କର। ତ ଠିକ୍ ଅଛି, ଆସନ୍ତୁ ମୁଁ ଆଗକୁ ଯିବି। ପୁଣି ଜଣେ ଭାଇଙ୍କୁ ପଚାରିବି ଏଠି କେବେଠୁ ବସିଲା କ'ଣ। ଭାଇ କ'ଣ ଇଏ ଆମର ଏଠି କ'ଣ କେମିତି ଲାଗୁଛି? ଆମର ଜଗନ୍ନାଥଙ୍କର 32 ବେଶ କେମିତି ଲାଗୁଛି? ବଢିଆ ଲାଗୁଛି। ଆଗରୁ ଆମର ସବୁ ପର୍ବ ହଉଛି ହେଲା। ଆଜ୍ଞା, ଏଇଟା ହଉଛି ଏ ବର୍ଷ ନୂଆ କରାଯାଇଛି। ଆଚ୍ଛା, ଏଇ ବର୍ତ୍ତମାନ ପ୍ରଥମ ଷ୍ଟାର୍ଟିଂ ହେଇଛି ତ? ମାନେ ଏଟା ପ୍ରତ୍ୟେକ ବର୍ଷକୁ ବର୍ଷ ହେବ ନା ଏଟା କେତେ ବର୍ଷ ପରେ କେମିତି? ଫାର୍ଷ୍ଟ ଟାଇମ୍ ପାଇଁ ଆରମ୍ଭ ହେଲା। ଆଚ୍ଛା, ଏ ବର୍ଷ ଆଗରୁ ଅଲଗା ଜାଗାରେ ହଉଥାଏ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ବର୍ତ୍ତମାନ ଏଇ ବର୍ଷ ଫାର୍ଷ୍ଟ ଟାଇମ୍। ତ ଭାଇ ବର୍ତ୍ତମାନ ମତେ କହିଲେ, ତ ଦେଖିବା ଆହୁରି ଆଗକୁ ମଧ୍ୟ ଅଛି କରିବେ ସେମାନେ। ବହୁତ ଚେଷ୍ଟା ଚାଲିଛି। ଏଇଟା ପ୍ରଥମ ବର୍ଷ କରିଛନ୍ତି। ତ ଭାଇ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି ଭାଇ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଏଇଠି ବର୍ତ୍ତମାନ ଯେତେ ରାତି ହେଉଛି ସେତେ ମଧ୍ୟ ଭିଡ଼ ବଢ଼ି ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ଏଇଠି ଶ୍ରୀମନ୍ଦିରର ସିଂହଦ୍ୱାର। ତ ଆପଣମାନେ ଆସିକି ଏଇ ମନ୍ଦିରରେ ଦର୍ଶନ ମଧ୍ୟ କରି ଯାଇପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ମନ୍ଦିରକୁ କେତେ ସୁନ୍ଦର ଭାବରେ ସଜାଇଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ଆସନ୍ତୁ। ଆଜି ତ ପ୍ରାୟ 3 ଦିନ ହେଲା ବସିଛି, ଆହୁରି 7 ଦିନ ରହିବ ଇଏ ମେଳା। ଦେଖନ୍ତୁ, ଯେତେ ରାତି ହେଉଛି ସେତେ ଲୋକ ମଧ୍ୟ ଆସୁଛି। ତ ଚାଲନ୍ତୁ ଆମେ ବର୍ତ୍ତମାନ ଆଗକୁ ଯିବା, କ'ଣ ସବୁ ଦୋକାନ ଆସିଛି ଦେଖିବା। ଏଇଠି ଦେଖନ୍ତୁ, ବର୍ତ୍ତମାନ ଏ ଭାଇମାନେ ସବୁ ଆସିଛନ୍ତି ମେଳା ବୁଲିବା ପାଇଁ। ଭାଇ, ଏ ମେଳା କେବେ? ଏଇଟା ପ୍ରଥମ ବର୍ଷ ବସିଛି ତ ମେଳା? ପ୍ରଥମ ବର୍ଷ। କେଠି ଆପଣମାନଙ୍କ ଘର କେଠି? ନନ୍ଦିକା। ଆଚ୍ଛା, ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଭାଇମାନେ ମଧ୍ୟ ଏ ମେଳା ବୁଲିବା ପାଇଁ ଆସିଛନ୍ତି। ଏଇଟା ପ୍ରଥମ ବର୍ଷ ବସିଛି। ତ ସାଙ୍ଗମାନେ ଫାଇନାଲି ଦେଖନ୍ତୁ, ଏଇଠି ମୋ ଝିଆରୀ ଛୁଆ ଜଣେ ଦେଖା ହେଇଗଲା ଏଇ ମେଳାରେ। ତ ବହୁତ ଖୁସି ଲାଗିଲା, ଝିଆରୀ ଛୁଆ ଦେଖା ହେଇଗଲା। ତ କାହା ସାଙ୍ଗରେ ଆସିଛ? କାହା ସାଙ୍ଗରେ ଆସିଛ? ଆଚ୍ଛା ଆଚ୍ଛା, ଇଏ ଭାଇ ବର୍ତ୍ତମାନ ଆମର ବହୁତ ସାଙ୍ଗ ଦେଖା ହେଇଗଲା ଏଇ ମେଳାରେ। ଦେଖନ୍ତୁ, ଆପଣ ମାନେ ବି ଆସନ୍ତୁ ସାଙ୍ଗମାନେ, ବହୁତ ବଡ ମେଳା ଏଇଟା। ବର୍ତ୍ତମାନ ଏଇ ଆମର ବଡ ବଜାର ପୁଲ ତଳେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଯାଉଛି ବର୍ତ୍ତମାନ।
ଦୋକାନ ଭିତର ଆଡ଼କୁ ଯାଉଛି। ଦେଖିପାରୁଥିବେ କେତେ ଦୋକାନ ମଧ୍ୟ ବହୁତ ଷ୍ଟେସନାରୀ ବର୍ତ୍ତମାନ ଆମର ଭାଇ ସେ ଭାଇ ସାଙ୍ଗରେ ଦେଖା ହେଇଯାଇଛି। ଭାଇ କଣ କେମିତି ଏ ମେଳା କେତେ ଦିନ ବସିବ ଆହୁରି? ଆଉ 7 ଦିନ ବସିବ। 7 ଦିନ। ତ ସାଙ୍ଗମାନେ ଆପଣ ମାନେ ବି ଆସନ୍ତୁ ଏଇ ମେଳା ଜଗନ୍ନାଥଙ୍କର। ଆଜ୍ଞା ଆଜ୍ଞା ଠିକ ଅଛି। ଏଇ ମେଳା ଜଗନ୍ନାଥଙ୍କର ମେଳା ବର୍ତ୍ତମାନ ଆହୁରି 7 ଦିନ ବସିବ। ତ ଆମର ସେ ଭାଇ ମଧ୍ୟ ମତେ ଜଣାଇଲେ ଯେ ଆହୁରି 7 ଦିନ ମେଳା ବସିବ। ସାଙ୍ଗମାନେ ଆପଣ ମାନେ ବି ଆସନ୍ତୁ ଦେଖିବେ ବହୁତ ସୁନ୍ଦର, ବହୁତ ଏନ୍ଜୟ କରିବେ, ବହୁତ ମଜା ଲାଗୁଛି। ବହୁତ ଦୋକାନ ମଧ୍ୟ ଆସିଛି। ଦୋକାନ ଇଏ ସବୁ 20 ଟଙ୍କା, ଇଏ ସବୁ ହରେକ ମାଲ 20 ଟଙ୍କା। ତ ସାଙ୍ଗମାନେ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବାକୁ ଜମା ଭୁଲିବେନି।